ମାଟିମାଟିର ଘରକୁ ଲିପାପୋଛା କରି ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି ସନାଦି। ଘର ବଖରାର ଅବସ୍ଥା ଏମିତି, ଘର ବାହାରେ କାଠ ଚୁଲିରେ ରୋଷେଇ ଚାଲିଛି। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ମହକୁମାର କମାରସାହିର ସନାଦେଇଙ୍କ ଘର। ସ୍ୱାମୀଙ୍କ ମୃତ୍ୟୁ ପରେ ନିଜର ଦୁଇ ପୁଅ, ଗୋଟିଏ ବୋହୂ ଓ ଦୁଇ ନାତି ନାତୁଣୀଙ୍କ ସହିତ ଏ ଭଙ୍ଗା ତଦାରଖରେ ଚିରାପଠା ପଲିଥିନ ଟାଙ୍ଗି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହୁଛନ୍ତି ସନାଦେଇ। ଖରା, ବର୍ଷା, ଶୀତ, କାକର, ଆଉ କିଛି ଉପାୟ ନାହିଁ, ଏ ଭଙ୍ଗା ଘରେ ମୁଣ୍ଡ ଗିଞ୍ଜିବାକୁ ପଡ଼ୁଛି। କାରଣ 2014 ମସିହାରେ ହୁଡ଼ୁହୁଡ଼ ବାତ୍ୟାରେ ଭାଙ୍ଗି ଯାଇଥିଲା ଘର। ସରକାରୀ ସହାୟତା ପାଇଁ ସରକାରୀ ବାବୁଙ୍କୁ ବହୁବାର ଗୁହାରି କରିଥିଲେ ସନାଦେଇ, ହେଲେ ପ୍ରଶାସନ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି।